କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ। ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ବର୍ତ୍ତମାନ ଜନ୍ମ ହୋଇସାରିଛି, ମୁଁ ତତେ 3 ମାସ ଭିତରେ ଶୁଦ୍ଧରେ ଦର୍ଶନ ଦେବି। ତୁଳସୀ ଆଗରୁ ଛୋଟ ପିଲାବେଳେ ଆମେ ପଣ୍ଡାମାନଙ୍କୁ ତ ସ୍ୱପ୍ନ ଏହା ଦରକାର ନା ନାଇଁ? ହଁ, ମୁଁ ଜନ୍ମ ନେଉଛି ଏଠେଇ। ଆପଣ କ'ଣ ପଣ୍ଡାମାନଙ୍କଠୁ ବଡ଼ ଭକ୍ତ ନା କ'ଣ ପୁରୀର? ପୁରୀରେ ତାହେଲେ ପଣ୍ଡାମାନଙ୍କଠୁ ଆପଣ ବଡ଼ ଭକ୍ତ ଗୋଟେ। ପ୍ରଭୁ ଆପଣଙ୍କୁ କହିଲେ, ଆପଣଙ୍କ ପାଖରେ ଆସିକି ରହିଲେ, ଜନ୍ମ ନେଲେ, କେଟିଏମ୍ ଗାଡ଼ିରେ ବୁଲୁଛନ୍ତି ବୁଲଉଛନ୍ତି, ଏସବୁ କ'ଣ ନାଟକ କରୁଛନ୍ତି ପଇସା ପାଇଁ? ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଶାସ୍ତ୍ର ସେୟା ଲେଖା ହେଇଛି। ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେବେ, ଆସିବେ, ଏଇଠିକି। ଯାଜପୁରରେ ଜନ୍ମ ହେବେ। ଶୁଣନ୍ତୁ, ଯାଜପୁରରେ ଜନ୍ମ ଏ ବାବଦରେ ମହାରାଜଙ୍କୁ ଜଣେଇଲେ? ଗଜପତି ମହାରାଜଙ୍କୁ ଜଣେଇଲେଣି କି? ଏଇଟା ଗୁପ୍ତ ଲୀଳା ଭାଇ, ଚାଲିଛି। ମାନେ ଜାଣିବେ, ସମସ୍ତେ ଜାଣିବେ, ସାରା ପୃଥିବୀ ଜାଣିବ। ମହାରାଜା କଥା କହିବାରୁ ମଉସା କହୁଛନ୍ତି ଯେ ଏଇଟା ଗୁପ୍ତ ଲୀଳା ଚାଲିଛି। କି ଗୁପ୍ତ ଲୀଳା ଆପଣ ଚଲାଉଥିଲେ? ପ୍ରଭୁ ଜନ୍ମ ନେଲେ, ଆପଣ ମହାରାଜାକୁ ଜଣେଇଲେନି। ଗୁପ୍ତ ଲୀଳା ଚାଲିଛି, କି ଗୁପ୍ତ ଲୀଳା ଆପଣ କରୁଛନ୍ତି? ମହାପ୍ରଭୁକୁ ଜଣାଉନାହାନ୍ତି କେଉଁ କଥା, ପଣ୍ଡାମାନଙ୍କୁ ଜଣେଇଲେନି। ସେବା କରୁଛନ୍ତି ପଣ୍ଡାମାନେ ପ୍ରଭୁଙ୍କର, ପ୍ରଭୁମାନଙ୍କୁ ଜଣେଇଲେନି। ଆଉ ଭଲ ଗୁପ୍ତ ଲୀଳା ଆପଣ ଚଲାଉଛନ୍ତି ଆଉ ମିଛରେ ରଖିକି, ମିଛ କଥା କହିକି ଗୋଟେ ଗୁପ୍ତ ଲୀଳା, ଆଉ ଲୋକ ଜାଣିଯିବେ, ପଣ୍ଡା ଜାଣିଯିବେ ଏ କଥା କି ନାଇଁ, ଠାକୁର ଜନ୍ମ ନେଇଗଲେ, ଆମେ ଯିବୁ ସେଠେଇକି। ସେଥିପାଇଁ ଆପଣ ଜଣେଇ ନାହାନ୍ତି ଆଉ ମିଛ କଥା କହୁଛନ୍ତି। ଆଉ ଏତେ ମିଛ କଥା ଠାକୁରଙ୍କ ନାଁରେ କହୁଛନ୍ତି ମଉସା, ତୁମକୁ ଭଗବାନ ଜାଗା ଦେବେନି ଉପରେ। ଏତେ ମିଛ କଥା କ'ଣ? ଏତେ ମିଛ କଥା କହିବା ଦରକାର ଠାକୁରଙ୍କ ନାଁରେ? ବାହାର ଷ୍ଟେଟ୍ରୁ ଯାଉଛନ୍ତି, ଆମ ଓଡ଼ିଆ ଲୋକଙ୍କୁ ଆପଣ ଭଲ ରାସ୍ତା ଦେଖେଇବେ ନା ନାଇଁ, ବଙ୍ଗାଳୀ ଲୋକଙ୍କୁ ଯାଇକି ଭଲ ରାସ୍ତା ଦେଖେଇବେ ଆପଣ? 6 ମାସ କଣ ଆଇଁଷ ଛାଡ଼ିବାକୁ ପଡ଼ିବ? ଆମିଷ, ମଦ, ପାନ, ବିଡ଼ି, ସିଗାରେଟ 6 ମାସ ମିନିମମ୍ ଛାଡ଼ିବେ। ତାପରେ ପ୍ରଭୁଙ୍କ ସତ୍ସଙ୍ଗରେ ବସିପାରିବେ, ଦର୍ଶନ କରିବେ ପ୍ରଭୁ। ଯଦି ଜଗନ୍ନାଥ ଆପଣ କହୁଛନ୍ତି ଯେ ସତ୍ସଙ୍ଗ ନେଲେ 6 ମାସ ଆଗରୁ ଛାଡ଼ିବାକୁ ପଡ଼ିବ, ଆଇଁଷ, ମାଛ, ମଦ ସବୁ ଛାଡ଼ିବାକୁ ପଡ଼ିବ। ଆପଣ ତ କାହାକୁ, ଓଡ଼ିଶା ଲୋକକୁ ଜଣେଇ ନାହାନ୍ତି, ଓଡ଼ିଆ ଲୋକ କାହାକୁ ଜଣେଇ ନାହାନ୍ତି ଏ କଥା। ତାହେଲେ ସେ ଲୋକଟି ଜାଣିବ କେମିତି 6 ମାସ ପୂର୍ବରୁ ସବୁ ଛାଡ଼ିବାକୁ ପଡ଼ିବ? ଆପଣ ତ କାହାକୁ ଜଣେଇ ନାହାନ୍ତି ଏକରେ, ମିଛ କଥା କହୁଛନ୍ତି ଆପଣ। ତାହେଲେ ଆପଣ କ'ଣ ବାହାର ଲୋକଙ୍କ ପାଇଁ ଇଏ ସଂସ୍ଥା ଖୋଲିଥିଲେ? ପ୍ରଭୁ ଏଠି ଜନ୍ମ ନେଲେ, ବାହାର ଲୋକଙ୍କ ପାଇଁ ଆପଣ ଏ ସଂସ୍ଥା ତାହେଲେ କରିଛନ୍ତି? ଆମ ଓଡ଼ିଶାରେ ରହିବେ କିନ୍ତୁ ବାହାର ଲୋକଙ୍କ ପାଇଁ ଏ ସଂସ୍ଥା ହେଇଛି ତାହେଲେ? ହାଁ, ଆପଣ କହୁଛନ୍ତି କହୁଛନ୍ତି ଯେ ସତ୍ସଙ୍ଗ କଲେ 6 ମାସ ପୂର୍ବରୁ ଛାଡ଼ିବ। ତାହେଲେ ତୁମେ କଲିକତା ଲୋକ ପାଇଁ କରିଛ ଏ କଥା? ବାହାର ଲୋକ ପାଇଁ କରିଛ? ତୁମେ କହୁଛ କଲିକତାରେ ଯାଇକି ସତ୍ସଙ୍ଗ ଚାଲିଛି। କଲିକତାରେ ଯଦି ଚାଲିଛି, ଆପଣ ତାହେଲେ ଏଠି କ'ଣ କରୁଛନ୍ତି? ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରପର୍ଟିରେ କିନି ଲଗେଇବ, ଆଶ୍ରମ ଲଗେଇବ, କିନ୍ତୁ କଲିକତାରେ ପ୍ରବଚନ ଆପଣ ଦେବେ। ଲୋକ, ଓଡ଼ିଆ ଲୋକ ଏଠିକି କାହାକୁ ବଦଳେଇବନି ଆପଣ। କି କଲିକତାରେ ଆପଣ ଜନ୍ମ ହୋଇଥିଲେ ନା ଓଡ଼ିଶାରେ ଜନ୍ମ ହୋଇଥିଲେ? ଯଦି ଓଡ଼ିଶାରେ ଜନ୍ମ ହୋଇଥିଲେ, ଓଡ଼ିଆ ଲୋକଙ୍କୁ ଆଗେ ଆପଣ ଜଣେଇବେ ନା? ନା ତୁମେ କଲିକତା ଲୋକକୁ ଆପଣ ଜଣାଉଛନ୍ତି ଯାଇକି ସେଠି ଠାକୁରଙ୍କ ନାଁରେ? ତାହେଲେ ତମେ ମିଛରେ ସବୁ ପଇସା ସବୁଠୁ ଆଣିଛ। ଆଣିନ ବୋଲି କେମିତି କହୁଛ? ଓଡ଼ିଆ ଲୋକକୁ ଯଦି ଜଣେଇନ, ପ୍ରବଳ ମିଛ କଥା ଆପଣ କହୁଛନ୍ତି। ଓଡ଼ିଶାରେ ରହିବେ, କଲିକତା ଲୋକକୁ ଯାଇକି ଆପଣ ଭାଷଣ ଦେବେ, ଇଏ ପ୍ରବଚନ ଶୁଣେଇବେ ଏଠି ଓଡ଼ିଶାରେ। ଓଡ଼ିଶା ସରକାରର ଇଏ କରିବେ, କଲିକତାରେ ଯାଇକି ପ୍ରବଚନ ଦେବେ। ତାହେଲେ କଲିକତାରେ ଆଶ୍ରମ ଖୋଲିଲେନି ଯାଇକି, ଏଠି ଓଡ଼ିଶାରେ କାହିଁ ଖୋଲୁଥିଲ?